नमस्कार दर्शक बंधु मोर यूट्यूब चैनल को आपण को स्वागत। मु गोविंद सिंह मयूरभंज जिलार बेतनटी ब्लॉक स्थित सरकारी उच्च प्राथमिक विद्यालय नुआगाँ ठारे एमएलए कनिष्ठ शिक्षक भावे कार्यरत। आज मु तृतीय श्रेणी साहित्य बहिर सही मो प्रिय जन्मभूमि कविताटी आवृत्ति करने को जाउछि। ଯେଉଁ ଦେଶରେ ଜନମ ମୋର ଯାହାର କଳେ ବଢ଼ୁଛି ମୁହିଁ ଜନନୀ ପରି ପାଡ଼ୁଛି ଯିଏ ସେଇ ତମର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ ଗଳଲତା ଦେହତା ଶହେ ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର ଜଛନା ଡାଳେ ବିମଳ ଶଶୀ ଗୋଟି କି ଗୋଟି କୁସୁମ ଫୁଟି କଳେ ତାଲଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ଖେଳି ଖେଳିକା ଝରଣ କେତେ ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ସବୁରି ସାଥେ ଖେଳେ ମୁଁ ହସି ସଭିଏ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ ତାହାରି ସେବା ଆମରି କାମ। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଡ଼େ ଜୀବନ ମୋର ସ୍ନେହ ତାର ବଢ଼ୁଛି ମୁହିଁ। ତାଠୁ ବଡ଼ ନାହିଁ କି ଆଉ ସେଇ ମୋ ପ୍ରିୟ ଜନ୍ମଭୂମି। ତାଠୁ ବଡ଼ ନାହିଁ କି ଆଉ ସେଇ ମୋ ପ୍ରିୟ ଜନ୍ମଭୂମି। तेबे दर्शक बंधु मोर यही कविता आवृत्ति आपनको किपरि लागिला कमेंट माध्यम रे जणाइबे। धन्यवाद।